ଆମେରିକାର ଧମକ ଭାରତକୁ ତଳିତଳାନ୍ତ କରିଦେବୁ। ଆସନ୍ତୁ ଜାଣିବା ଏହାର ସର୍ଭିସେସ୍ ଖବର ବିଷୟରେ। ରୁଷରୁ ଶସ୍ତାରେ ତେଲ କିଣୁଥିବା ଚୀନ, ଭାରତ ଓ ବ୍ରାଜିଲକୁ ପୁଣି ଥରେ ଧମକ ଦେଇଛି ଆମେରିକା। ଯଦି ଏହି ଦେଶଗୁଡ଼ିକ ରୁଷରୁ ଶସ୍ତା ତେଲ କିଣିବା ଜାରି ରଖନ୍ତି ତେବେ ସେମାନଙ୍କ ଅର୍ଥନୀତିକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆମେରିକାର ଜଣେ ସିନେଟର ଧମକ ଦେଇଛନ୍ତି। ଆମେରିକାର ସିନେଟର ଲିଣ୍ଡସେ ଗ୍ରାହାମ ସମ୍ପ୍ରତି ଫକ୍ସ ନ୍ୟୁଜ୍କୁ ଖୋଲାଖୋଲି ଭାବେ ଭାରତ, ଚୀନ ଓ ବ୍ରାଜିଲକୁ ଧମକ ଦେଇଥିଲେ। ଏହି ତିନି ଦେଶକୁ ଟାର୍ଗେଟ କରି ସେ କହିଛନ୍ତି, ଯଦି ତୁମେମାନେ ରୁଷରୁ ଶସ୍ତା ତେଲ କିଣି ୟୁକ୍ରେନ ଯୁଦ୍ଧକୁ ଅର୍ଥ ଯୋଗାଇବ ତେବେ ଆମେ ତୁମର ଅର୍ଥନୀତିକୁ ଧ୍ୱଂସ କରିଦେବୁ। ଗ୍ରାହାମ କହିଛନ୍ତି ଯେ ଏହି ତିନି ଦେଶ ରୁଷର ପ୍ରାୟ 80% ତେଲ କିଣୁଛନ୍ତି, ଯାହା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ଯନ୍ତ୍ରପାତିକୁ ପାଣ୍ଠି ଯୋଗାଇ ଆସୁଛି। ସିନେଟର ଲିଣ୍ଡସେ ଗ୍ରାହାମ ଆମେରିକୀୟ ସଂସଦରେ ଏକ ବିଲ୍ ଆଗତ କରି କହିଛନ୍ତି, ଯେଉଁଥିରେ ରୁଷରୁ ତେଲ ଏବଂ ଗ୍ୟାସ୍ କିଣୁଥିବା ଦେଶମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଷୟରେ କୁହାଯାଇଛି। ଏହି ବିଲ୍ରେ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଇବା ବିଷୟରେ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ଯଦି ଭାରତ, ଚୀନ ଏବଂ ବ୍ରାଜିଲ ରୁଷରୁ ତେଲ କିଣୁଛନ୍ତି ତେବେ ସେମାନଙ୍କର ସାମଗ୍ରୀ ଉପରେ ଏତେ ଭାରି ଟିକସ ଲାଗୁ ହୋଇପାରେ ଯେ ସେମାନଙ୍କର ଅର୍ଥନୀତିକୁ ବଡ଼ ଝଟକା ଲାଗିପାରେ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ତିନି ଦେଶକୁ ଚେତାବନୀ ଦେଇଥିଲେ। ସେହିପରି ନାଟୋ ଏବଂ ୟୁରୋପୀୟ ସଂଘ ପକ୍ଷରୁ ମଧ୍ୟ ଭାରତକୁ ଚେତାବନୀ ଦିଆଯାଇଥିଲା।